ପିଲାଟିଏ ଗାଁ ଚାହାଳରେ ଚଟଟିଏ ସେହେଲାଟି ଚାଲ ଡଉଲ ଡାଉଲ ବୁଦ୍ଧିର ତାର ସରିଟିଏ ଛାଡ଼ି ଯାଇଥିଲେ ଦିନେ ଚଢ଼ି ବାହାରିଲା ସିଏ ପାଠ ପଢ଼ି ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଣ୍ଡି ତଳେ ଗଲା ପଡ଼ି ବୁଦ୍ଧି ଦେଖିଲେ ଦେହ ତାର ପାଣି କାଦୁଅରେ ସାରା ସାରା ତେଳେ ସତିକି ଖାତେ ଦିନ କରି ଆସିଅଛ ତର ବଳ ପଚାରିଲେ ଗୁରୁ ଏକି ହେଲା ଏତ ସରି ତତେ କିଏ କଲା ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ହେଲା 10 ଗଲା ଛୁଟି ବେଳ ସତୀ ପିଲା ଡାକି କଲା ମେଳ ବାଲି ଉଡ଼ି ମାଟି ପକାଇ ସବିଏ ଗାଁ ନାଣ୍ଡ କଲା ସମତୁଲ ଏହା ଦେଖି ଲୋକେ ହେଲେ କବାଡ଼ ଖାଇଲେ ଗୁରୁ ଚାଟ ସେବା ଏଇଭଳି ଦିନ ଭଲ କାମ କରେ ଦୁନିଆରେ ଦିନ ବଡ଼ ହେବା ବଡ଼ ହେଲା ଦିନେ ସେଇ ପିଲା ମଧୁବାଲିଷ୍ଠରେ ବୁଲାଇଲା ଦେଶ ପାଇଁ ଯିଏ କାମ କରି ସିଏ କାଳ କାଳ ଦେଶ ରଖିଗଲା କହିଲା ଜାତିର କାନେ କାନେ ଉଠିବୁ ଉଠୁ କେତେ ଦିନେ ପୂର୍ବ ମନ ପଡ଼ୁନାହିଁ କିରେ ତୋର ମନି ସେ ଯୁବରା ତୋର ଦିନ ବାଣୀ ନବଜାଗରକୁ ନେଲାଣି ନୂଆ ଜୀବନର ଆଲୋକରେ ଖାଇ କଟି ଜନମକୁ ନେଲାଣି।